ପୁଷ୍ପାଞ୍ଜଳି ସ୍ୱାଇଁ କଣ ପାଇଁ ଆପଣ ଆଜି ଆସିଛନ୍ତି? ମୁଁ ମୋ ସ୍ୱାମୀ ପାଇଁ ମୁଁ ଯିବା ପାଇଁ ସେଠି ଶାଶୁଘର। ଆପଣ ସ୍ୱାମୀଙ୍କ ନାଁ କଣ? ଆପଣ କୋଉଠୁ ଆସିଛନ୍ତି? ମୁଁ ଆମର ସୋରଡ଼ା ବ୍ଲକ ଆମ ଗାଁ ଅମ୍ବୁତୁଲୁ ଗଙ୍ଗାଧର ମାଥା ମୋ ସ୍ୱାମୀ ନାଠିପଡ଼ା। ହଁ ଆମର ଅମ୍ବୁତୁଲୁ। ବାବା ନା ଉପେନ୍ଦ୍ର ସ୍ୱାଇଁ, ମା ନା ଝାମ୍ପି ସ୍ୱାଇଁ। ମୁଁ ଏମିତି ଝଗଡ଼ା ହେଇକି ପଳି ଆସିଥିଲି, ଏବେ ଆଉ ଥରେ ମୋ ସ୍ୱାମୀର ବାହାଘର ଠିକ ହେଇଗଲାଣି, ତାପରେ ନକୁଡ଼ି ଶୁଣିଛି ସିଏ ବାହା ହେଇସାରିଲାଣି ବୋଲି ମୁଁ ଏଇଠିକି ଆସିଛି ପ୍ରମିଳା ମା ଆଶାରା ନା। ନହେଲେ ମୁଁ କଣ କରିବି ଆଉ, ମରିଯିବି ଆଉ। ଆଉ ମତେ ଯୋଡ଼ି ଗଲେ ସେଠି ସମସ୍ତେ ମୋ ବୋର ଭୁଲ ହେଇଯାଇଛି ବୋଲି ମତେ ସମସ୍ତେ ଖରାପ ଭାବୁଛନ୍ତି। ମୁଁ ତାଙ୍କେ ଏମିତି ଜେଲ ଯିବା ପାଇଁ ମୁଁ କରିନଥିଲି, ମତେ ନେବା ପାଇଁ ମୁଁ ଏମିତି କେସ୍ କରିଥିଲି। ମୁଁ ମୋ ସ୍ୱାମୀ ପାଖକୁ ଯିବାକୁ ଚାହୁଁଛି। ହଁ ଦେଇଥିଲି। ମୁଁ ମୋ ସ୍ୱାମୀ ପାଖକୁ ଯିବି, ମତେ ସେଠି ସାର ଯେମିତି ହେଲେ ରଖ, ମୁଁ ଏମିତି କହିଥିଲି। ମୁଁ ମୋ ସ୍ୱାମୀ ପାଖକୁ ଯାଇକିରି ସେଠି ରହି ତାଙ୍କ ପାଖରେ ମୁଁ ସେଠି ଯିବାକୁ ଚାହୁଁଛି ମୋ ସ୍ୱାମୀ ପାଖକୁ। ମୋର ଭୁଲ ହେଇଯାଇଛି, ମତେ ସମସ୍ତେ କ୍ଷମା କର, ମୁଁ ଆଉ ଏମିତି ଭୁଲ କରିନି। ହଁ ମୁଁ ଶୁଣିଥିଲି ଏବେ ପୁଣି ବାହା ହେଇ ସାରିଲେଣି, ଭାଇନା ସମସ୍ତେ ତାଙ୍କ ଦେଇ ପୁଣି ହେଲ୍ପ କରିକିରି କୁଆଡେ ତାଙ୍କ ଦେଇ ପୁଣି ଛାଡ଼ି ଦେଇଛନ୍ତି। ନାଇଁ କିଛି ନାଇଁ ହେଲେ ମୁଁ ଏମିତି ଶୁଣିଛି ସେ ଗାଁ ମାମୁଁଘର ଗାଁ ଲୋକ ତ ସମସ୍ତେ ଏମିତି ଏମିତି କିଏ ପିଇସି ଅପାହାର ଗାଁ ସମସ୍ତେ ଏମିତି ଫୋନ କରିକିରି ଶୁଣିବା କଥା।